ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ପରମେଶ୍ୱରଙ୍କ ବାକ୍ୟରୁ ଆମେ ଏକ ପ୍ରସଙ୍ଗରେ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ପରୀକ୍ଷା ସିଦ୍ଧ ବ୍ୟକ୍ତି କିଏ। ଆଜିର ପ୍ରସଙ୍ଗ ହେଲା ବାଇବଲ ଅନୁସାରେ ପରୀକ୍ଷା ସିଦ୍ଧ ବ୍ୟକ୍ତି କିଏ ଅଟନ୍ତି। ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେ କେହି ମଧ୍ୟ ସିଦ୍ଧ ନୁହୁଁ, ଆମ୍ଭେ କେହି ମଧ୍ୟ ପବିତ୍ର ନୁହୁଁ। ପବିତ୍ର କେବଳ ଜଣେ, ସିଦ୍ଧ କେବଳ ଜଣେ, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ। କିନ୍ତୁ ଏହା ଆମେ ମନେ ରଖିବା ଯେ ବାଇବଲ କହେ, ସାଧୁ ପିତର ତାହାଙ୍କ ପତ୍ରରେ ସେ ଲେଖନ୍ତି ଯେ ଆମ୍ଭେମାନେ ଯେପରି ତାହାଙ୍କର ପଦଚିହ୍ନ ଦେଇ ଗମନ କରିବା, ତାହାଙ୍କର ବୋଲି କହିଲେ ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରିବା, ଆମ୍ଭେମାନେ ଯେପରି ଯୀଶୁଖ୍ରୀଷ୍ଟଙ୍କ ପରି ସିଦ୍ଧ ହେବା, ପବିତ୍ର ହେବା, ଏଥିପାଇଁ ସ୍ୱର୍ଗର ପରମେଶ୍ୱର ଆମ୍ଭମାନଙ୍କୁ ସେ ଆହ୍ୱାନ କରିଛନ୍ତି। ଆସନ୍ତୁ ଆମେ ବାକ୍ୟରୁ ଦେଖିବା ଯେ ପରୀକ୍ଷା ସିଦ୍ଧ ବ୍ୟକ୍ତି କିଏ। ଆମେ ବାଇବଲରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ମୋ ସହିତ ଆପଣମାନେ ଦ୍ୱିତୀୟ କରନ୍ତୀୟ 10 ଅଧ୍ୟାୟକୁ ଆସିବେ। ଦ୍ୱିତୀୟ କରନ୍ତୀୟ 10 ଅଧ୍ୟାୟ 18 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ଯେ ନିଜର ପ୍ରଶଂସା କରେ ସେ ପରୀକ୍ଷା ସିଦ୍ଧ ନୁହେଁ, ମାତ୍ର ପ୍ରଭୁ ଯାହାର ପ୍ରଶଂସା କରନ୍ତି ସେ ପରୀକ୍ଷା ସିଦ୍ଧ। ପ୍ରଭୁଙ୍କ ନାମର ଗୌରବ ହଉ। ସାଧୁ ପାଉଲ ସେ ସୁନ୍ଦର ଭାବରେ ସେହି ସ୍ଥାନରେ ଲେଖୁଛନ୍ତି, ଆମ୍ଭମାନଙ୍କୁ ସେ ଉତ୍ସାହିତ କରୁଛନ୍ତି ଯେ ସେ ଏହି ପ୍ରକାର ଲେଖୁଛନ୍ତି, କାରଣ ଯେ ନିଜର ପ୍ରଶଂସା କରେ ସେହି ବ୍ୟକ୍ତି ପରୀକ୍ଷା ସିଦ୍ଧ ନୁହେଁ। ବାଇବେଲ ଏହା ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ, ମାତ୍ର ଯାହାର ପ୍ରଶଂସା ପରମେଶ୍ୱର କରନ୍ତି, ମାତ୍ର ପ୍ରଭୁ ଯାହାର ଗୌରବ କରନ୍ତି, ପ୍ରଶଂସା କରନ୍ତି, ସେହି ବ୍ୟକ୍ତି ପରୀକ୍ଷା ସିଦ୍ଧ ଅଟେ। ଅନେକ ସମୟରେ ହେଇପାରେ ଆମେ ଭଲ ଗୀତ ଗାଉ ବୋଲି, ଆମେ ଭଲ ପ୍ରଚାର କରୁ ବୋଲି, ହେଇପାରେ ଆମେ ଅଧିକ ଦାନ ଦେଉଛୁ ବୋଲି ଲୋକମାନେ ଆମକୁ ପ୍ରଶଂସା କରିପାରନ୍ତି, ଲୋକମାନେ ଆମର ଗୌରବ କରିପାରନ୍ତି, ମାତ୍ର ପରମେଶ୍ୱର ଆମର ଗୀତ ଗାଇବାରେ, ଆରାଧନା କରିବାରେ, ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ, ଆଚରଣରେ, ପ୍ରତିଟି ବିଷୟରେ ପରମେଶ୍ୱର ଆମର ପ୍ରଶଂସା କରୁଛନ୍ତି କି? ତାହା ହେଉଛି ସବୁଠାରୁ ବଡ଼ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ପୁରାତନ ନିୟମରୁ ଗୋଟେ ବାକ୍ୟ ରଖିବା ପାଇଁ ଚାହେଁ, ଯାହା ଆପଣମାନେ ଦେଖିବେ ଯେ ଗଣନା ପୁସ୍ତକ, ଗଣନା ପୁସ୍ତକ ଆପଣମାନେ 20 ଅଧ୍ୟାୟକୁ ଆସିବେ। ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ମିଶ୍ର ଦେଶରୁ ମଶାଙ୍କ ସହିତ ବାହାରି ଆସୁଛନ୍ତି, ବା ମଶା ଇସ୍ରାଏଲ ଲୋକମାନଙ୍କୁ ମିଶ୍ରରୁ ସେ ବାହାର କରି ଆଣୁଛନ୍ତି, ସେହିପରି ସମୟରେ ସୁପସାଗର ପାର ହେଲା ପରେ ପରେ ଇସ୍ରାଏଲ ଲୋକମାନେ ପଥ ମଧ୍ୟରେ ସେ ପରମେଶ୍ୱରଙ୍କୁ, ମଶାଙ୍କୁ ସେମାନେ କ'ଣ କରୁଛନ୍ତି? ବଚସା କରୁଛନ୍ତି। ଏହି ସ୍ଥାନରେ ଆମକୁ ଗୋଟେ କଦର୍ଯ୍ୟ ସ୍ଥାନରେ ତୁମେ ଆଣିଛ, ଏହି ସ୍ଥାନରେ କୌଣସି ଫଳ ନାହିଁ, ଖାଇବା ପାଇଁ ଆମ ପାଇଁ କୌଣସି ଜିନିଷ ନାହିଁ, ଏପରିକି ପିଇବା ପାଇଁ ଜଳ ମଧ୍ୟ ନାହିଁ। ଏହିପରି ସମୟରେ ମଶା ପରମେଶ୍ୱରଙ୍କ ନିକଟରେ ସେ ମୁହଁ ମାଡ଼ି ଆଣ୍ଠୋଇ ପଡ଼ି ସେ ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ ମୁଁ ଏମାନଙ୍କ ପାଇଁ କ'ଣ କରିବି? ପରମେଶ୍ୱର ସେହି ସମୟରେ କହୁଛନ୍ତି, ଯଦି ଆପଣମାନେ ପଢ଼ିବେ ଗଣନା ପୁସ୍ତକ 20 ଅଧ୍ୟାୟ 8 ପଦରେ ଲେଖାଯାଏ, ପରମେଶ୍ୱର କହୁଛନ୍ତି, ତୁମ୍ଭେ ଜଷ୍ଟି ନିଅ, ପୁଣି ତୁମ୍ଭେ ଓ ତୁମ୍ଭର ଭାଇ ହାରଣ ମଣ୍ଡଳୀକି ଏକତ୍ର କର, ଆଉ ତୁମ୍ଭେମାନେ ସେମାନଙ୍କ ଦୃଷ୍ଟିଗୋଚରରେ ସେହି ଶୈଳରୁ ଆପଣା ଜଳ ଦେବା ପାଇଁ ଆଜ୍ଞା ଦିଅ। ତହିଁରେ ତୁମ୍ଭେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀକି ଓ ସେମାନଙ୍କ ପଶୁଗଣକୁ ପାନ କରାଇବ। ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ଏହି ସମୟରେ ମଶାଙ୍କୁ ସେ ଏହି ଆଜ୍ଞା ଦେଉଛନ୍ତି। ଏହିପରି ସମୟରେ 10 ପଦ ଯଦି ଆପଣ ପଢ଼ିବେ, 10 ପଦରେ ପୁଣି ମଶା ଓ ହାରଣ ସେହି ଶୈଳ ସମ୍ମୁଖରେ ସମାଜକୁ ଏକତ୍ର କଲେ, ଆଉ ସେମାନଙ୍କୁ କହିଲେ, ହେ ବିଦ୍ରୋହୀଗଣ ଶୁଣ, ଆମ୍ଭେମାନେ କି ତୁମ୍ଭମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ଏଠି ଏଉତାରେ ମଶା ହସ୍ତ ଉଠାଇ ଆପଣା ଦୃଷ୍ଟିରେ ସେହି ଶୈଳକୁ 2 ଥର ଆଘାତ କଲେ, ତହିଁରେ ପ୍ରଚୁର ଜଳ ବାହାରିଲା, ପୁଣି ମଣ୍ଡଳୀ ଓ ସେମାନଙ୍କ ପଶୁଗଣ ପାନ କଲେ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ମଶାଙ୍କ ନିକଟରେ ବଚସା କରୁଛନ୍ତି, ବାଦବିବାଦ କରୁଛନ୍ତି, ସେହିପରି ସମୟରେ ମଶା କ'ଣ କରୁଛନ୍ତି? ପରମେଶ୍ୱରଙ୍କର
କହିବା ଅନୁସାରେ ସେ କର୍ମ କରୁନାହାନ୍ତି। ପରମେଶ୍ୱର ସେହି ଶୈଳକୁ ବା ପଥରକୁ ପ୍ରହାର କରିବା ପାଇଁ ମାରିବା ପାଇଁ ସେ କହିନଥିଲେ। ପରମେଶ୍ୱର କହିଥିଲେ, ମଶା ତୁମେ ଆଜ୍ଞା ଦିଅ, ପଥରରୁ ପାଣି ବାହାରିବ, ଶୈଳରୁ ଜଳ ବାହାରିବ। ମାତ୍ର ସେ କ'ଣ କଲେ, ପରମେଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କଲେ, ଆଉ ସେହି ପଥରକୁ ସେ ପ୍ରହାର କଲେ, ତଥାପି ଜଳ ବାହାରୁଛି। ଇସ୍ରାଏଲ ଲୋକମାନେ ମଶାଙ୍କର ପ୍ରଶଂସା କରୁଛନ୍ତି, ଲୋକମାନେ ୱା ୱା କରି ତାଳି ମାରୁଛନ୍ତି, ଇସ୍ରାଏଲ ଲୋକମାନେ ମଶାଙ୍କର ଗୌରବ କରୁଛନ୍ତି, ଧନ୍ୟବାଦ ମଶା, ତୁମେ ଆମ ପାଇଁ ପାଣି ଦେଲ, ଆମ ପାଇଁ ଏତେ ମନଯୋଗୀ, ତୁମର ଆଶ୍ଚର୍ଯ୍ୟକର୍ମ ମହାନ ଅଟେ, ତୁମର କାର୍ଯ୍ୟ ଅଦ୍ଭୁତ ଅଟେ। ସେମାନେ ମଶାଙ୍କର ପ୍ରଶଂସା କରୁଛନ୍ତି, ମାତ୍ର ମଶାଙ୍କୁ ଆଉ ହାରଣଙ୍କୁ ପରମେଶ୍ୱର କ'ଣ କହୁଛନ୍ତି ଆପଣ ପଢ଼ିବେ 12 ପଦ। ଏଥିରେ ସଦାପ୍ରଭୁ ମଶା ଓ ହାରଣଙ୍କୁ କହିଲେ, ତୁମ୍ଭେମାନେ ଇସ୍ରାଏଲ ସନ୍ତାନମାନଙ୍କ ସାକ୍ଷାତରେ ଆମ୍ଭକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖାଯାଏ, ଏହେତୁ ଆମ୍ଭେ ଏହି ମଣ୍ଡଳୀକୁ ଯେଉଁ ଦେଶ ଦେଇଅଛୁ, ସେହି ଦେଶରେ ତୁମ୍ଭେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ପରମେଶ୍ୱର ମଶାଙ୍କୁ କ'ଣ କହୁଛନ୍ତି, ପରମେଶ୍ୱର ଆମ୍ଭକୁ କ'ଣ କହୁଛନ୍ତି, ଆମ୍ଭ ବିଷୟରେ ପରମେଶ୍ୱର କ'ଣ କହୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ବିଷୟ। ଅନେକ ସମୟରେ ଆମେ ଲୋକମାନଙ୍କର ପ୍ରଶଂସାକୁ ଆମେ ବହୁତ ଭଲ ପାଉ, ଲୋକମାନଙ୍କର ଗୌରବକୁ ଆମେ ବହୁତ ପସନ୍ଦ କରୁ, ମାତ୍ର ପରମେଶ୍ୱର ଆମ ପାଇଁ କ'ଣ କହୁଛନ୍ତି ତାହା ଆମେ ଧ୍ୟାନ ଦେଇନଥାଉ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି ଯେ, ପ୍ରଭୁ ଯାହାର ପ୍ରଶଂସା କରନ୍ତି ସେମାନେ ପରୀକ୍ଷାସିଦ୍ଧ ଅଟନ୍ତି। ସେମାନେ ପରୀକ୍ଷାସିଦ୍ଧ ବ୍ୟକ୍ତି ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ ଏହି ବାକ୍ୟକୁ ବୁଝିବା ପାଇଁ। ଯଦି ଆପଣମାନେ ଜହନ ଲିଖିତ ସୁସମାଚାର 1:47 ପଢ଼ିବେ, ଲେଖାଯାଏ, ଯୀଶୁଖ୍ରୀଷ୍ଟ କହନ୍ତି, ଯୀଶୁ ନିତନିଅଲଙ୍କୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ତାହା ଏହାଙ୍କଠାରେ ଛଳନା ନାହିଁ। ପରମେଶ୍ୱର ନିତନିଅଲଙ୍କର ପ୍ରଶଂସା କଲେ, ତାହାଙ୍କ ନାମକୁ ସେ କ'ଣ କଲେ, ଉଚ୍ଚରେ ରଖି ସେ ଗୌରବ କରୁଛନ୍ତି, ପ୍ରଶଂସା କରୁଛନ୍ତି, ସେହି ବ୍ୟକ୍ତିକୁ ପ୍ରଶଂସା କରୁଛନ୍ତି। କାହିଁକି? ତାଙ୍କ ପାଖରେ ଛଳନା ନାହିଁ, ଛଳନା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯେଉଁ ଆରାଧନା କରୁଛନ୍ତି, କେବଳ ହସ୍ତ ହଲାଉଛନ୍ତି, କେବଳ ମୁଖ ପିଟାଉଛନ୍ତି, ନା ସମ୍ପୂର୍ଣ୍ଣ ହୃଦୟ ସହିତ ଆପଣ ଆରାଧନା କରୁଛନ୍ତି? ଆପଣ କେବଳ ସମ୍ମୁଖରେ ଠିଆ ହେଇ ଗୀତ ଗାଉଛନ୍ତି, ନା ପରମେଶ୍ୱରଙ୍କୁ ଆପଣ ସନ୍ତୁଷ୍ଟ କରୁଛନ୍ତି? ଅନେକ ସମୟରେ, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀ ପୃଷ୍ଠରେ ଥିଲେ, ସାଧୁ କି ଫାରୁସିମାନେ ସେମାନେ କ'ଣ କରୁଥିଲେ, ସମାଜ ଆଗରେ ଠିଆ ହେଇ ସେ ଦୀର୍ଘ ବସ୍ତ୍ର ସେମାନେ ପରିଧାନ କରି ଲମ୍ବା ପ୍ରାର୍ଥନା କରିବା ପାଇଁ ସେମାନେ ପସନ୍ଦ କରୁଥିଲେ, ଆଉ ସମାଜ ଆଗରେ ଠିଆ ହେଇ ସେମାନେ ଲୋକମାନଙ୍କର ପ୍ରଶଂସା ପାଇବା ପାଇଁ ସେମାନେ ପସନ୍ଦ କରୁଥିଲେ। ଆଉ ପରମେଶ୍ୱର ସେମାନଙ୍କୁ କହିଲେ, ତୁମେମାନେ କପଟୀ ଶାସ୍ତ୍ରୀ ଫାରୁସି ତୁମ୍ଭେମାନେ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ କପଟୀ ହେବା ନାହିଁ, ଆମେ ଯାହା ବି କରିବା ଆମେ ପରମେଶ୍ୱରଙ୍କର ଗୌରବ ନିମନ୍ତେ, ପରମେଶ୍ୱର ଆମର କାର୍ଯ୍ୟକୁ ଦେଖି ସେ ଖୁସି ହେବାର ଆବଶ୍ୟକ ରହିଛି। ଆମର କଥାବାର୍ତ୍ତାକୁ, ଆମର ଆଚରଣକୁ ଦେଖି, ଆମର ଦାନ ଦେବା, ମଣ୍ଡଳୀକୁ ଆସିବା, ସବୁ ବିଷୟ ଦେଖି ପରମେଶ୍ୱର ଖୁସି ହେବାର ଆବଶ୍ୟକ ରହିଛି। ଯଦି ଆପଣ ପଢ଼ିବେ ଆଦି ପୁସ୍ତକ ଅବ୍ରାହମଙ୍କ ବିଷୟରେ, ଆଦି ପୁସ୍ତକ 22:1-2 ଲେଖାଯାଏ, ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ, ତହିଁରେ ସେ ଉତ୍ତର ଦେଲେ, ଦେଖନ୍ତୁ ମୁଁ ଏଠାରେ ଅଛି। 2 ପଦ, ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେହି ଇସହାକକୁ ନେଇ ମରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥକ ବଳିଦାନ କର। ଦେଖନ୍ତୁ, ପରମେଶ୍ୱର 100 ବର୍ଷ ପରେ ଗୋଟେ ପୁଅ ଦେଇଛନ୍ତି, ଆଉ ଅବ୍ରାହମଙ୍କ ପରୀକ୍ଷା ନିମନ୍ତେ ପରମେଶ୍ୱର କହୁଛନ୍ତି, ତୁମ୍ଭେ ତୁମର ପୁତ୍ରକୁ କ'ଣ କରିବ, ଆମ୍ଭେ ଯେଉଁ ପର୍ବତ ଆମେ ଦେଖାଇବା, ମରିଆ ଦେଶର ଗୋଟେ ପର୍ବତ, ସେଠି ନେଇ ତୁମେ କ'ଣ କରିବ, ତୁମେ ଯାହାକୁ ସ୍ନେହ କରୁଛ, ତୁମର ଏକମାତ୍ର ପୁତ୍ର, ତାକୁ ନେଇ ତୁମେ କ'ଣ କରିବ, ବଳି କରିବ। ପରମେଶ୍ୱର, ନାହିଁ ପ୍ରଭୁ, ଏଇଟା କି କଥା, ସେ ଏଇ ପ୍ରକାର କହୁନାହାନ୍ତି। ପରମେଶ୍ୱରଙ୍କର ଅବ୍ରାହମ ପରମେଶ୍ୱରଙ୍କୁ ସେ କ'ଣ କରୁନାହାନ୍ତି, କମ୍ପ୍ଲେନ୍ କରୁନାହାନ୍ତି, ନାଇଁ ପ୍ରଭୁ ଏଇଟା କି କଥା ଆପଣ କହୁଛନ୍ତି, ମୋର ଏକମାତ୍ର ପୁତ୍ରକୁ ମୁଁ କେମିତି ବଳି କରିପାରିବି, ତୁମେ ତ ମୋ ସହିତ ନିୟମ କରିଛ, ଏସବୁ କଥା ସେ କହୁନାହାନ୍ତି। ଅବ୍ରାହମ କହୁଛନ୍ତି, ମୋ ପାଇଁ ମୋର ପୁଅ ବଡ଼ ନାହିଁ, ମୋ ପାଇଁ ମୋର ପରିବାର ସମ୍ପତ୍ତି ବଡ଼ ନାହିଁ, ମୋ ପାଇଁ ମୋର ପୋଜିସନ୍ ବଡ଼ ନାହିଁ, ମୋ ପାଇଁ ମୋର ପରମେଶ୍ୱର ବଡ଼ ଅଟନ୍ତି।
ସେ ସେହି ସମୟରେ ଆପଣା ପୁତ୍ରକୁ ନେଇ 3 ଦିନର ରାସ୍ତା ପର୍ଯ୍ୟନ୍ତ ସେ ଚାଲୁଛନ୍ତି। 3 ଦିନର ରାସ୍ତା ପର୍ଯ୍ୟନ୍ତ ଚାଲି ସେ ପର୍ବତରେ ପହଞ୍ଚୁଛନ୍ତି ଆଉ ପୁଅକୁ ବଳି ଦେବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଏହିପରି ସମୟରେ ପରମେଶ୍ୱର ଅବ୍ରାହମକୁ କ'ଣ କହୁଛନ୍ତି, ଅନନ୍ତର ଅବ୍ରାହମ ହସ୍ତ ବିସ୍ତାରୀ ପୁତ୍ରକୁ ବଧ କରିବା ନିମନ୍ତେ ଛୁରିକା ଧରିଲେ। ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାହମ ହେ ଅବ୍ରାହମ। ତହିଁରେ ସେ କହିଲେ, ଦେଖନ୍ତୁ ମୁଁ ଏଠାରେ 12 ପଦ, ତହିଁରେ ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ। ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମତ ନହେଲ। ପ୍ରଭୁଙ୍କ ନାମର ଗୌରବ ହଉ। ପରୀକ୍ଷା ସିଦ୍ଧ ବ୍ୟକ୍ତି ସିଏ, ଯିଏକି ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରେ। କେତେବେଳେ ସେ ପାଳନ କରେ, ଯେଉଁ ସମୟରେ ପରମେଶ୍ୱରଙ୍କ ଆୱାଜକୁ ଶୁଣେ ଜଣେ ବ୍ୟକ୍ତି, ଯେଉଁ ସମୟରେ ପରମେଶ୍ୱରଙ୍କର ପରାମର୍ଶ ଅନୁଯୋଗକୁ ଶୁଣି ସେ ଯଥାଶୀଘ୍ର ପାଳନ କରିବା ପାଇଁ ପ୍ରସ୍ତୁତ ହୁଏ, ସେହି ବ୍ୟକ୍ତି ପରୀକ୍ଷା ସିଦ୍ଧ ଅଟେ। ଜୀବନର ସବୁ ବିଷୟଠାରୁ ଅଧିକ ଯେ ପରମେଶ୍ୱରଙ୍କୁ ପ୍ରେମ କରେ ସେହି ବ୍ୟକ୍ତିମାନେ ହେଉଛନ୍ତି ପରୀକ୍ଷାସିତ ବ୍ୟକ୍ତିମାନେ। ପରମେଶ୍ୱର ମାନଙ୍କୁ ଦୟା କରନ୍ତୁ। ଶେଷରେ ଗୋଟେ ବାକ୍ୟ ପଢ଼ି ଆମେ ସମାପ୍ତ କରିବା। ଆପଣମାନେ ପଢ଼ିବେ ପ୍ରଥମ କରନ୍ତିୟ 4:5 ଲେଖାଯାଏ, ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ, ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବ। ଏହି ସଂସାରର ପ୍ରଶଂସା ମନୁଷ୍ୟମାନଙ୍କର ଗୌରବକୁ ଆମେ ପରିତ୍ୟାଗ କରି ପରଯୁଗରେ ପରମେଶ୍ୱର ଆମ ପାଇଁ ଯେଉଁ ପ୍ରଶଂସା ରଖିଛନ୍ତି, ଯେଉଁ ଗୌରବ, ଯେଉଁ ସ୍ୱାଗତ ସେ ରଖିଛନ୍ତି, ତାହାକୁ ଆମେ ଲକ୍ଷ୍ୟ ରଖି ଆଗକୁ ବଢ଼ିବା। ସେଥିପାଇଁ ଆମେ ପରୀକ୍ଷା ସିଦ୍ଧ ହୋଇପାରିବା, ଆମେ ପରମେଶ୍ୱରଙ୍କର ଆଜ୍ଞାବହ ହେବା, ଆମେ ସବୁବେଳେ ପରମେଶ୍ୱରଙ୍କୁ ଖୁସି ଆଉ ଆନନ୍ଦ କରିବା ପାଇଁ ଆମର ଜୀବନକୁ ଅତିବାହିତ କରିବା। ସେଥିପାଇଁ ଆମେ ପରୀକ୍ଷା ସିଦ୍ଧ ହୋଇପାରିବା। ପରମେଶ୍ୱର ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।